महामारी रे महालु मिलीमिशी चलू कले प्राय 60 लाख टंका केउटी ड्रेन निर्माण आड़े तो आउ केउटी रास्ता निर्माण होइतबा दर्शाई लुटिने ले लक्ष लक्ष टंका एबोली सांघातिक अभियोग आसी अनुगुल जिला बरपाड़ा ब्लक बलराम प्रसाद पंचायत रु ए सबू कारसाजी मास्टरमाइंड पाल्टी सरपंच मधुचंदा साहू ए दुर्नीतिर अन्य भागीदारी साजिंट बरपाड़ा ब्लक जड़े कनिष्ठ जंत्री और बलराम प्रसाद तत्कालीन संपादक एने आमर साप्ताहिक कार्यक्रम उत्तरदायी अभियोग आनी स्थानीय बासिंदा मो पंचायत आज आरटीआई मध्यम मो सूचना पाई जे आउ प्राय पाखापाखि 60 लाख टंकारु ऊर्ध हेराफेरी पंचायत ड्रेनेज व्यवस्था रोड व्यवस्था एवं पोखरी आज्ञा पोखरी खनन इत्यादि कम होना जहाँ सरपंच आउ सेक्रेटरी जेपीसी के सब हेराफेरी कराकि आम कलेक्टर पाखे 2 मास 3 मास पाखापाखि यार अभियोग कर एवं प्रमाण मध्य देथिलु डीपीओ महोदय आसिकी से जांच मध्य करथिले एवं तार किन फलाफल पर्यंत मिलि नाही आज जो इंक्वायरी हला सेतिर आमे आदो सटिस्फाई नहु जहा लिखित भाव देथिलु सेतिरे जांच करिया पई कहले सेतिरे मध्य तथ्य मिलला नाही किछि कोनोसी पेमेंट करिसंती सरपंच महोदय को ସେଥିରେ କୌଣସି ରସିଦ ରଖିନାହାନ୍ତି କୌଣସି ବ୍ୟକ୍ତିଙ୍କୁ ପେମେଣ୍ଟ କରିଛନ୍ତି ଗୋଟେ କାମ ପାଇଁ ଗୋଟେରୁ ଅଧିକା ଚେକ୍ ବ୍ୟବହାର ହୋଇପାରେ କିନ୍ତୁ ଗୋଟେ 2, 3, 4, 5 କାମ ପାଇଁ ଗୋଟେ ଚେକ୍ ତ ହେବା ସମ୍ଭବ ନୁହଁ ନଜର ପକାନ୍ତୁ ଏ ତାଲିକାରେ 7 ନମ୍ବରରେ ଉଲ୍ଲେଖ ହୋଇଛି ଯେ କଳାପଟ ଠାକୁରାଣୀ ଠାରୁ ବଡ଼ସାହି ପର୍ଯ୍ୟନ୍ତ ଡ୍ରେନ୍ ନିର୍ମାଣ ହୋଇଛି ଏଥିପାଇଁ 2,10,000 ଟଙ୍କା ବ୍ୟୟବରାଦ ହୋଇଛି ଖାଲି ସେତିକି ନୁହେଁ ଏଥିପାଇଁ 1,32,125 ଟଙ୍କା ରନିଂ ବିଲ୍ ବାବଦକୁ ଅର୍ଥ ସରକାରୀ ଖାତାରୁ ଠିକାଦାରକୁ ଯାଇଛି କିନ୍ତୁ ସେହି ସ୍ଥାନରେ କୌଣସି ଡ୍ରେନ୍ ନିର୍ମାଣ କରାଯାଇନାହିଁ ହେଲେ ଏଠି ପ୍ରଶ୍ନ ବିନା ଡ୍ରେନ୍ରେ ସରକାରୀ ଅର୍ଥ ଗଲା କୁଆଡ଼େ ସେହିପରି ପୋଖରୀ ହୁଡ଼ାରେ ଚେଞ୍ଜିଂ ରୁମ୍ ପାଇଁ ରନିଂ ବିଲ୍ ବାବଦକୁ 95,000 ଟଙ୍କା ସରକାରୀ ଅର୍ଥରୁ ଉଠାଯାଇଛି କିନ୍ତୁ ଏଠି କୌଣସି ରୁମ୍ ତିଆରି ହୋଇନାହିଁ ଏନେଇ ଆମେ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ମୋର ଦେହ ଭଲ ନାହିଁ ମୁଁ ଆଜି କିଛି କହିଲି ହଁ ହେଲା ହଁ ଦାଦା ଯେତିକି ଦେଇଥିଲେ ସେତିକି ହେଲା ମୋତେ ଟିକେ ମୁଣ୍ଡ ବିନ୍ଧିଲାଣି ଡାଇବେଟିସ୍ ଅଛି ତ ବିନା କାମରେ ସରକାରୀ ଅର୍ଥ ହରିଲୁ ଲୋକଙ୍କ ପାଇଁ ଆସୁଥିବା ଟଙ୍କାକୁ ମିଳିମିଶି ଚଳୁ କରୁଛନ୍ତି ସରପଞ୍ଚ ଓ ଅନ୍ୟ ଅଧିକାରୀ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି ଅନୁଗୁଳରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ତପନ ଦାସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।